ସାଗର କେତେ ବିଶାଳ, ଆଉ ତାର ଅନ୍ତରଟା ଶାନ୍ତ ଆଉ ଗୁରୁ ଗମ୍ଭୀର। ତାର ବଡ ବଡ ଢେଉ ଦେଖିଲେ ମନେ ହୁଏ ସତେ ଯେମିତି ସବୁ କିଛି ଭାଙ୍ଗି ଚୁରମାର କରିଦେବ, କିନ୍ତୁ ତା ଭିତରେ ସେ ସାଇତି ରଖିଥାଏ ମୂଲ୍ୟବାନ ମୁକ୍ତା, ପାଳିଥାଏ ଅସଂଖ୍ୟ ଜୀବଜନ୍ତୁ ମାନଙ୍କୁ। ସାଗର ତ ଗୋଟାଏ, କିନ୍ତୁ ଆମ୍ଭମାନଙ୍କ ଚିନ୍ତାଧାରା ଭିନ୍ନ। କିଏ ତା ଦେହରେ ଗାଧାଏ ତ କିଏ ତା ଦେହରେ ପାଦ ଧୁଏ, କିଏ ତା ଭିତରେ ବୁଡ଼ି ମୁକ୍ତା ନେଇ ଆସେ, ଆଉ କିଏ ତା କୂଳରେ ବସି ତା ରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରେ। କିଏ ସାଗର ମଧ୍ୟରେ ଦେଖେ ତା ଜୀବନର ଆରମ୍ଭ ତ ଆଉ କିଏ ଦେଖେ ତା ଜୀବନର ଶେଷ। ଠିକ ସେମିତି ଆମେ ଆମ ଜୀବନ ମଧ୍ୟରେ ପ୍ରସନ୍ନତାକୁ ହିଁ ଖୋଜିବା। ସୁଖ ଆଉ ଦୁଃଖ ଏକ ବସ୍ତୁ ନୁହେଁ ଯେ ସୁଖ ଚାଲିଯିବ ପୁଣି ଦୁଃଖ ଆସିବ, ଦୁଃଖ ଚାଲିଯିବ ପୁଣି ସୁଖ ଆସିବ। ଏହା ସମ୍ପୂର୍ଣ୍ଣ ଆମର ଚିନ୍ତାଧାରା। ଦୁଃଖ ସମୟରେ ଆମେ ଯଦି ପ୍ରସନ୍ନତା ରହିବା ତାହା ହିଁ ହେଉଛି ସୁଖ, ଆଉ ସୁଖ ସମୟରେ ଯଦି ଆମେ ଉଦାସ ହେଇଯିବା ତାହା ହିଁ ହେଉଛି ଦୁଃଖ। ତେଣୁ ସଦାସର୍ବଦା ସୁଖ ଦୁଃଖକୁ ସମାନ ରୂପେ ଭାବି ପ୍ରସନ୍ନତା ରୂପ ସୁଖର ଅନ୍ୱେଷଣ କର, ନିଶ୍ଚୟ ଜୀବନ ସୁଖମୟ ହେଇଯିବ।